ସବସ୍କ୍ରାଇବ୍ କରନ୍ତୁ ଫିଟନେସ୍ ଓଡ଼ିଶା ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଆଡ଼ଭାନ୍ସ ଫିଟନେସ୍ ଟିପ୍ସ ଓଡ଼ିଆରେ ଦେଖିବା ପାଇଁ। ନମସ୍କାର ସାଙ୍ଗମାନେ, ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଇ ଏପିସୋଡ଼ରେ ଆମେ କଥା ହେବା ବେଞ୍ଚ ପ୍ରେସ୍ ଆମେ କେମିତି କରିବା, କେମିତି ଆମେ ବେଞ୍ଚ ପ୍ରେସ୍ର ଷ୍ଟ୍ରେନ୍ଥ ବଢ଼ାଇବା, ଗ୍ରିପ୍ କେମିତି କରିବା, କେମିତି ମ୍ୟାକ୍ସିମାଇଜ୍ ଆମର ଚେଷ୍ଟକୁ ଆମେ ମ୍ୟାକ୍ସିମାଇଜ୍ କରିବା, ସେଇ ବିଷୟରେ ମୁଁ ଆପଣଙ୍କୁ କିଛି ଟିପ୍ସ ଦେବି। ତାହେଲେ ମୋ ସହିତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋତେ ମୋର ଅନୁରୋଧ ଆପଣଙ୍କୁ ଜଣାଉଛି। ତ ନମସ୍କାର ସାଙ୍ଗମାନେ, ମୁଁ ବିଭୁ ଆପଣଙ୍କୁ ସ୍ୱାଗତ କରୁଛି ଫିଟନେସ୍ ଓଡ଼ିଶା ଚ୍ୟାନେଲକୁ। ଚାଲନ୍ତୁ ଆରମ୍ଭ କରିବା। ତ ଆମେ ଆଜି କଥା ହେଉଥିଲେ ବେଞ୍ଚ ପ୍ରେସ୍ କେମିତି କରିବା। ବେଞ୍ଚ ପ୍ରେସ୍ ଯେଉଁ ଆମେ କରନ୍ତି ଚେଷ୍ଟକୁ ଏକ୍ସପାଣ୍ଡ କରିବାକୁ, ଚେଷ୍ଟର ସାଇଜ୍କୁ ବଢ଼ାଇବାକୁ, ଚେଷ୍ଟକୁ ସୁନ୍ଦର କରିବାକୁ, ଜିମ୍ରେ ଜଏନ୍ କରୁଥିବା ସବୁ ପିଲାମାନଙ୍କର ପ୍ରଥମ ଲକ୍ଷ୍ୟ ଥାଏ କି ଆମେ ଚେଷ୍ଟକୁ କେମିତି ସୁନ୍ଦର କରିବା, ଆମେ କେମିତି ଚେଷ୍ଟକୁ ଆକର୍ଷଣୀୟ କରିବା, ଯାହାଦ୍ୱାରା କି ଆମେ ସମସ୍ତଙ୍କୁ ଚେଷ୍ଟକୁ ଦେଖାଇ ପାରିବା, ତାଦ୍ୱାରା ଆମେ ମଧ୍ୟ ଆକର୍ଷଣୀୟ ଦେଖାଇ ଆକର୍ଷଣୀୟ ଦେଖା ହେଇପାରିବା। ତାହେଲେ ସେଟା ମାରିବା ଭିତରେ ମଧ୍ୟ ପିଲାମାନେ ବହୁତ କିଛି ଭୁଲ କରିଥାନ୍ତି। ତ ଚାଲ ଚାଲ, ମୁଁ ଆଜି ଆପଣଙ୍କୁ କିଛି ଟିପ୍ସ ଦେବି, ଚାରି ପାଞ୍ଚଟି ଟିପ୍ସ ଦେବି। ମୋ ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିପରି ଆପଣ କେଉଁ ପୋଶ୍ଚରରେ, କେଉଁ ଗ୍ରିପ୍ରେ କିପରି ମାରିଲେ ଚେଷ୍ଟକୁ ଆମେ ସୁନ୍ଦର କରିପାରିବା ବିନା କୌଣସି ଇଞ୍ଜୁରିରେ। ତ ଚାଲନ୍ତୁ, ମୁଁ ପ୍ରଥମ ଟିପ୍ସ କହୁଛି। ପ୍ରଥମ ଟିପ୍ସ ହେଉଛି ଆମର ଗ୍ରିପ୍। ଆମେ ଗ୍ରିପ୍କୁ ମଜବୁତ ଧରିବା। ଗ୍ରିପ୍ ଦୁଇ ପ୍ରକାରର। ପିଲାମାନେ ଆମେ ଯେମିତି ଦେଖିଛନ୍ତି, ଦୁଇ ପ୍ରକାରର ଗ୍ରିପ୍ କରିକି ପିଲାମାନେ ବେଞ୍ଚ ପ୍ରେସ୍ ମାରନ୍ତି। ଗୋଟେ ହେଉଛି କ୍ଲୋଜ୍ ଗ୍ରିପ୍, ଆଉ ଗୋଟେ ହେଉଛି ଓପନ୍ ଗ୍ରିପ୍। ତ ମୋର ପସନ୍ଦ ହେଉଛି ଓପନ୍ ଗ୍ରିପ୍, କାରଣ ଓପନ୍ ଗ୍ରିପ୍ ଆମେ ଯେତେବେଳେ ଓପନ୍ ଗ୍ରିପ୍ ଆମେ ପୁରା ଏଇ ଜାଗାରେ ବାହାରକୁ ରଖିଥାଉ, ଆମକୁ ଷ୍ଟ୍ରେନ୍ଥ ଟିକେ ଅଧିକା ମିଳିଥାଏ। ମ୍ୟାକ୍ସିମାଇଜ୍ କରିବାକୁ, ଆମର ଅଧିକା ମ୍ୟାକ୍ସିମମ୍ ବେଞ୍ଚ ପ୍ରେସ୍ କରିବାକୁ ଆମର ଷ୍ଟ୍ରେନ୍ଥ ଟିକେ ବଢ଼ିଥାଏ। ତ କିଛି ଯେତେବେଳେ ଆମେ ଓପନ୍ ଗ୍ରିପ୍ ମାରୁଛନ୍ତି, କିଛି ଆମେ ବହୁତ ରିସ୍କ ଥାଏ। ଆମେ ତା ପାଇଁ ଟିକେ ସତର୍କତାର ସହ ମାରିବାକୁ ପଡ଼ିବ। କିନ୍ତୁ ଯେଉଁ ଆମର କ୍ଲୋଜ୍ ଗ୍ରିପ୍ ଅଛି, ସବୁଠୁ ସେଫେଷ୍ଟ, କିନ୍ତୁ ଆମର ରିଷ୍ଟ ଉପରେ ସେଇଟା ବହୁତ ପ୍ରେସର୍ ପକାଇଥାଏ। ତାହେଲେ ମୁଁ ଆପଣଙ୍କୁ ରେକମେଣ୍ଡେଡ଼ କରିବି, ଆପଣ ଟିକେ ରିସ୍କ ନିଅନ୍ତୁ ମଧ୍ୟ, ଆପଣ ସବୁବେଳେ ଓପନ୍ ଗ୍ରିପ୍ରେ ମାରିବାକୁ ଚେଷ୍ଟା କରନ୍ତୁ। ଓପନ୍ ଗ୍ରିପ୍ରେ ମାରିବା ଦ୍ୱାରା ଆମର ଏଲ୍ବୋର ପୋଜିସନ୍ ପୋଜିସନ୍ ସହିତ ଯେଉଁ ଆମର ରିଷ୍ଟର ପୋଜିସନ୍, ଏଲ୍ବୋ ପୋଜିସନ୍ ସମାନ ହୋଇଥାଏ। ରିଷ୍ଟ ଇଞ୍ଜୁରି ହେବାରୁ ଆମେ ବଞ୍ଚି ଯାଇଥାନ୍ତି। ମ୍ୟାକ୍ସିମମ୍ ଆମେ ୱେଟ୍ ମଧ୍ୟ ନେଇପାରିବା ବେଞ୍ଚ ପ୍ରେସ୍ରେ। ଆମେ ଯେତେବେଳେ କ୍ଲୋଜ୍ ଗ୍ରିପ୍ରେ ମାରନ୍ତି, କ୍ଲୋଜ୍ ଗ୍ରିପ୍ରେ ମାରନ୍ତି, ଆମର ରିଷ୍ଟକୁ ବହୁତ ପେନ୍ ହୋଇଥାଏ। ଆମେ ଅଧିକା ୱେଟ୍ ନେବା କ୍ଷଣି କମ୍ ୱେଟ୍ରେ ଆମେ ମାରିପାରିବା, କିନ୍ତୁ ଯେତେବେଳେ ଅଧିକା ୱେଟ୍ ଆମେ ନେବା, ଆମର ରିଷ୍ଟ ଇଞ୍ଜୁରି ହେବାର ବହୁତ ସମ୍ଭାବନା ଥାଏ। ଆମେ ମ୍ୟାକ୍ସିମମ୍ ୱେଟ୍ ନେଇପାରନ୍ତିନି, ଯାହାଦ୍ୱାରା କି ଆମର ଷ୍ଟ୍ରେନ୍ଥ ଟିକେ, ଚେଷ୍ଟର ଷ୍ଟ୍ରେନ୍ଥ କମିଥାଏ, ମ୍ୟାକ୍ସିମାଇଜ୍ ଆମେ କରିପାରନ୍ତି ନାହିଁ। ତାହେଲେ ଚାଲନ୍ତୁ, ତାପରେ କଥା ହେବା ଆମେ କେତିକି, କେତେ ୱାଇଡ଼୍ ରଖିକି ଆମେ ଗ୍ରିପ୍କୁ ଧରିବା, ଗ୍ରିପ୍କୁ ଧରିକି ଆମେ ଏକ୍ସରସାଇଜ୍ ବାରକୁ ବେଞ୍ଚ ପ୍ରେସ୍ ଆମେ କରିବା। ଗ୍ରିପ୍ ମଧ୍ୟ ବହୁତ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। ତାକୁ ମଧ୍ୟ ପିଲାମାନେ ବହୁତ ଭୁଲ କରିଥାନ୍ତି। ମୁଁ ବହୁତ ପିଲାମାନଙ୍କୁ ମୁଁ ଦେଖିଛି, ସେ କିଏ ୱାଇଡ଼୍ ଧରନ୍ତି, କିଏ କ୍ଲୋଜ୍ ଧରନ୍ତି। କିନ୍ତୁ ଆମେ ସଠିକ୍ ଯଦି ଠିକ୍ଟା ଆମେ ମାରିବା, ଆମର ସୋଲ୍ଡର ଯେତିକି ଅଛି, ସେଇ ଅନୁସାରେ ଆମେ ସୋଲ୍ଡର ଅନୁସାରେ ଆମେ ଗ୍ରିପ୍କୁ ଧରିବା। ଗ୍ରିପ୍କୁ ଧରିବା ଦ୍ୱାରା ଆମେ ଯେତେବେଳେ ଡାଉନ୍ ଚେଷ୍ଟ ଆଡ଼କୁ ଆଣିଥିବା, ତାହେଲେ ଏଇଟା ଆମର ଚେଷ୍ଟକୁ ବହୁତ, ଚେଷ୍ଟ ପାଇଁ ସେଇଟା ମ୍ୟାକ୍ସିମମ୍ ହୋଇଥାଏ। ଚେଷ୍ଟର ଫଙ୍କସନ୍ ଟିକେ ଅଧିକା ହୋଇଥାଏ। ଲ୍ୟାଟ୍ ସହିତ ସେଇଟା କନେକ୍ଟ ହୋଇ ଆମର ଚେଷ୍ଟକୁ ଏକ୍ସପାଣ୍ଡ କରିବାରେ ବହୁତ ସହାୟ ହୋଇଥାଏ। ତାହେଲେ ଆମେ ଦେଖିବା, ସୋଲ୍ଡର ପୋଜିସନ୍ ଅନୁସାରେ ଆମେ ଗ୍ରିପ୍କୁ ଧରିବା। ତାଦ୍ୱାରା ଆମେ ମାରିବା ଦ୍ୱାରା ବହୁତ ଆମର କିଛି ଉନ୍ନତି ହୋଇଥାଏ। ଆମର ସୋଲ୍ଡର ଇଞ୍ଜୁରି ମଧ୍ୟ କମିଥାଏ। ଆମେ ଯେତେବେଳେ ୱାଇଡ଼୍ ଗ୍ରିପ୍ କରିକି ମାରନ୍ତି କିମ୍ବା ୱାଇଡ଼୍ ଧରିକି ଆମେ ପୁରା ମାରନ୍ତି, ବହୁତ ପିଲାମାନେ ଦେଖିଛି ମାରନ୍ତି, ତା ଦ୍ୱାରା କ'ଣ ହୁଏ କି ପରପେଣ୍ଡିକୁଲାର ପୋଜିସନ୍ରେ ଆମର ହାତ ରହି କୋହୁଣି ଆମର ପଛକୁ ଯିବା ଦ୍ୱାରା ଆମର କ'ଣ ହୁଏ କି ସୋଲ୍ଡରର ବହୁତ କିଛି ସମସ୍ୟା ଦେଖାଯାଏ। ସୋଲ୍ଡର ଇଞ୍ଜୁରି ବାହାରିଥାଏ, ଯାହାଦ୍ୱାରା କି ଆମେ ଏକ୍ସରସାଇଜ୍ କରିବାରୁ ବଞ୍ଚିତ ହୋଇଥାନ୍ତି। ଆମର ବଡି ବିଲ୍ଡିଂ କରିବାର ସ୍ୱପ୍ନ ବହୁତ ଅଧାରେ ରହିଯାଇଥାଏ। କେବଳ ଗ୍ରିପ୍ ଏବଂ ୱାଇଡ଼୍କୁ କରିଦେଲେ ଆମେ ଯେ ଭଲ ବେଞ୍ଚ ପ୍ରେସ୍ କରିପାରିବା, ମ୍ୟାକ୍ସିମାଇଜ୍ କରିପାରିବା, ସେଟା ନୁହଁ। ଆମର ଆଉ ମଧ୍ୟ ଗୋଟେ ସବୁଠୁ ବେଷ୍ଟ ଅଛି, ଯେଉଁଟାକି ଥାର୍ଡ଼ ଟିପ୍ ମୁଁ ଆପଣଙ୍କୁ ଆମେ ଫିଟ୍ର ପୋଜିସନ୍। ଗୋଡ଼ ପାଖରୁ, ପାଦ ପାଖରୁ ଆମର ଷ୍ଟ୍ରେନ୍ଥଟି ଆରମ୍ଭ ହୋଇଥାଏ। ପାଦ ଷ୍ଟ୍ରେନ୍ଥ ଦେଇଥାଏ। ଆମେ କି ଯେତେବେଳେ ୱେଟ୍, ହେଭି ୱେଟ୍ ନେବା, ପାଦର ପୋଜିସନ୍ ମଧ୍ୟ ବହୁତ ବହୁତ କିଛି ସେଟା ପ୍ରଭାବ ପକାଇଥାଏ ତା'ର ପାଦର ପୋଜିସନ୍ ମଧ୍ୟ। ବହୁତ ପିଲା କ'ଣ କରନ୍ତି କି ବେଞ୍ଚ ଉପରେ ଗୋଡ଼କୁ ଥୋଇ ଦିଅନ୍ତି, କିନ୍ତୁ ତା ଦ୍ୱାରା କରିବା ଦ୍ୱାରା ଆମର ବହୁତ ଲାଇଫ୍ ରିସ୍କ ଅଛି। ତେଣୁକରି ଗୋଟେ କଥା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଫିଟ୍ର ପୋଜିସନ୍କୁ ଚଟାଣ ଉପରେ ବହୁତ ସଳଖ ଭାବେ, ମଜବୁତ ଭାବେ ରଖି ଆମେ ମାରିପାରିବା ବେଞ୍ଚ ପ୍ରେସ୍। ତାହେଲେ ଏଇ ମନେ ରଖିଥିବେ, ଫିଟ୍ର ପୋଜିସନ୍କୁ ସବୁବେଳେ ସଳଖ ଭାବେ, ମଜବୁତ ଭାବରେ ରଖିବେ। ଆମର ଯେଉଁମାନେ ପାୱାର ଲିଫ୍ଟ କରନ୍ତି, ସେମାନେ ଗୋଡ଼କୁ ଫିଟ୍ ଯେଉଁ ଆମର ବୁଢ଼ା ଆଙ୍ଗୁଳି, ଗୋଡ଼ର ବୁଢ଼ା ଆଙ୍ଗୁଳିକୁ ଲଗେଇକି ସେ ଉଠିଥାନ୍ତି, କାରଣ ସେମାନେ ପାୱାର ଲିଫ୍ଟର ବହୁତ ୱେଟ୍ ଟେକିଥାନ୍ତି, ଯାହାଦ୍ୱାରା କି ସେମାନେ ଛାତିକୁ ବହୁତ ଏକ୍ସପାଣ୍ଡ କରିଥାନ୍ତି, ଯାହାଦ୍ୱାରା କି ହାତ ଏବଂ ଛାତି ମଧ୍ୟରେ ୱେଟ୍ ୱାଇଡ଼ ବହୁତ କମ୍ ଡିଷ୍ଟାନ୍ସ ରହିବ। ପାୱାର ଲିଫ୍ଟ କରନ୍ତି। ଆମେ ଛାତିକୁ ଏକ୍ସପାଣ୍ଡ କରିବା ପାଇଁ ଦରକାର ହେଲେ ଆମେ ସିଧା ଭାବରେ ପାଦକୁ ଚଟାଣ ରଖିବା। ତା ଦ୍ୱାରା ମାରିବା ଦ୍ୱାରା ଆମର ଛାତିର ଏକ୍ସପାଣ୍ଡ ଟିକେ ଅଧିକା ବହୁତ ଶୀଘ୍ର ହୋଇଥାଏ। ଆଉ ଗୋଟେ ଥାର୍ଡ଼ ଟିପ୍ କହୁଛି, ସେଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ ହେଉଛି, ଆମେ ଯେତେବେଳେ ବେଞ୍ଚ ପ୍ରେସ୍ ମାରିବା, ବେଞ୍ଚରେ ଆମେ ଯେତେବେଳେ ଶୋଇବା, ବହୁତ ପିଲା କ'ଣ କରନ୍ତି କି ସିଧା ଭାବରେ ଶୋଇଯାଆନ୍ତି ନା। ଆମେ କ'ଣ କରିବା, ଆମର ଯେଉଁ ଗ୍ଲଟ୍ ବା ପିଚା, ସେଟାକୁ ଆମେ ବେଞ୍ଚରେ ରଖିବା। ତାପରେ ଆମର ଯେଉଁ ଅଣ୍ଟା, ସେଟା ଉଠିକି ବେଞ୍ଚରୁ ରହିବ। ତାପରେ ଆମର ଯେଉଁ ପୁରା ପିଠି, ସୋଲ୍ଡର ପୋଜିସନ୍ଟା ସେଟା ଲାଗିବ। ମାନେ ଆମର ତିନୋଟି ଜିନିଷ ଲାଗିବ। ଗୋଟେ ହେଉଛି ଭୁଇଁରେ ଫିଟ୍ ଲାଗିଲା, ତାପରେ ହେଉଛି ଆମର ପିଚା ଯେଉଁଟା ଗ୍ଲୁଟ୍, ସେଟା ବେଞ୍ଚରେ ଲାଗିବ, ତାପରେ ହେଉଛି ସୋଲ୍ଡର ପୋଜିସନ୍ଟା, ସେଇଟା ଆମର ବେଞ୍ଚରେ ଲାଗିବ। ତାପରେ ଆମେ ଗ୍ରିପ୍କୁ ମଜବୁତ ଭାବରେ ଧରି ଆମେ ମାରିପାରିବା, ଯାହାଦ୍ୱାରା କି ଆମର ଯେଉଁଟାକି ମ୍ୟାକ୍ସିମାଇଜ୍ କରିପାରିବା ଆମେ ୱେଟ୍କୁ ଏବଂ ରିପିଟେସନ୍ ଅଧିକା ମାରିପାରିବା ଏବଂ ଛାତିକୁ ବହୁତ ଆକର୍ଷଣୀୟ, ବହୁତ ଶୀଘ୍ର ଆମେ ତା'ର ରେଜଲ୍ଟ ପାଇପାରିବା। ତାହେଲେ ଚାଲନ୍ତୁ ନେକ୍ସଟ ଟିପ୍, ଟିପ୍ ନମ୍ବର 5କୁ। 5 ଟିପ୍ ହେଉଛି ବାର ଡାଉନ୍। ଆମେ ଯେଉଁ ବାରର ପୋଜିସନ୍, ବହୁତ ପିଲା କ'ଣ କରନ୍ତି କି ଶୀଘ୍ର ଶୀଘ୍ର ମାରନ୍ତି, ଆମର ପୋଜିସନ୍ କିଛି ଦେଖନ୍ତିନି, ଖାଲି ମାରି ଚାଲନ୍ତି ୱେଟ୍ ନେଇକି। କିନ୍ତୁ ତା ଦ୍ୱାରା ବହୁତ କିଛି ଅସୁବିଧାର ସମ୍ମୁଖୀନ ସେ ନେକ୍ସଟ ହେଇଥାନ୍ତି, ଫ୍ୟୁଚରରେ ବହୁତ ହେଇଥାନ୍ତି। ଆପଣ ମଧ୍ୟ ଯଦି ସବୁବେଳେ ଭୁଲ କରୁଥିବେ, କେବେ କରିବେନି। ଭବିଷ୍ୟତରେ ଆପଣ ଫ୍ୟୁଚରରେ ଆପଣ ବହୁତ କିଛି ଅସୁବିଧାର ସମ୍ମୁଖୀନ ହୋଇପାରିବେ। ତ ଆପଣ ମଧ୍ୟ ଏକ୍ସରସାଇଜ୍ ତା ପାଇଁ ମଧ୍ୟ ଆପଣ ଛାଡ଼ିପାରନ୍ତି। ତାହେଲେ ମୁଁ ଏଇ ଟିପ୍ସ ଗୋଟେ କହୁଛି, ବାର ଡାଉନ୍ ଆମେ କେମିତି କରିବା। ଟୁୱାର୍ଡ଼ସ୍ ଫେସ୍, ଆମେ ଯେତେବେଳେ ଫେସ୍ ପୋଜିସନ୍ରେ ଆମେ ବାରକୁ ରଖୁଛନ୍ତି, ଫେସ୍ ପୋଜିସନ୍ରୁ ଆମେ ଆଣିକି ତାକୁ ଆମ ଯେଉଁ ଛାତିର ନିପୁଲ ଅଛି, ନିପୁଲର ଜଷ୍ଟ ଏକ ଆଙ୍ଗୁଳି, 2 ଆଙ୍ଗୁଳି ତଳକୁ ଆମେ ଆଣିବା। ତଳକୁ ଆଣି ଆଣି ଆମର ଟୁୱାର୍ଡ଼ସ୍ ଫେସ୍, ଫେର୍ ଫେସ୍ ପର୍ଯ୍ୟନ୍ତ ଆମେ ଯିବା। ଦେଖନ୍ତୁ, ମୁଁ ଏଇଭଳି ଯେମିତି କହୁଛି ସେମିତି ମାରିବେ। ନିଶ୍ଚିତ ଏଇଭଳି ଟିପ୍ସ, ଏଇସବୁ ଟିପ୍ସ ଯେତିକି କହୁଛି ମୁଁ, ତାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିବେ, ଦେଖନ୍ତୁ ମୋ ସହିତ କେମିତି ମୁଁ ମାରୁଛି। ତାହେଲେ ମୁଁ ଆଶା କରୁଛି ଏଇ ଯେଉଁ ଟିପ୍ସ କିଛି ବେଞ୍ଚ ପ୍ରେସ୍ ପାଇଁ ମୁଁ ଆପଣଙ୍କୁ ଦେଲି, ଏଇଟା ଆପଣଙ୍କ ଜିମ୍ ପାଇଁ ଫ୍ୟୁଚରରେ ବହୁତ କିଛି ଆପଣଙ୍କ ପାଇଁ ସାହାଯ୍ୟ କରିବ। ଏଇଟା ଆପଣଙ୍କ ଚେଷ୍ଟକୁ ଏକ୍ସପାଣ୍ଡ କରିବାରେ, ଚେଷ୍ଟକୁ ଆକର୍ଷଣୀୟ କରିବାରେ। ତାହେଲେ ମୁଁ ରହୁଛି। ମୋର ଗୋଟିଏ ଅନୁରୋଧ କି ଏ ଭିଡ଼ିଓଟିକୁ ବହୁତ ବହୁତ ସାରା ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଭଲ ପାଇବା ମୋତେ ଜଣାପଡ଼ିବ। କମେଣ୍ଟ କରନ୍ତୁ, ଆପଣଙ୍କର କିଛି ଯଦି ସଜେସନ୍ ଅଛି ଦିଅନ୍ତୁ କମେଣ୍ଟରେ। ଆଉ ଏ ଭିଡ଼ିଓଟିକୁ ଆପଣ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା କି ଯେଉଁମାନେ କି ମୋର ସବସ୍କ୍ରାଇବର୍ ନାହାନ୍ତି ମଧ୍ୟ, ସେମାନେ ମଧ୍ୟ କିଛି ଏଟାକୁ ଦେଖି କିଛି ଶିଖିପାରିବେ। ତାହେଲେ ଯଦି ଆଉ କିଛି ଭିଡ଼ିଓ ମୋର ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ତାକୁ ଭିଜିଟ୍ କରି ମୋ ଚ୍ୟାନେଲକୁ ଆପଣ ସବୁ କିଛି ମୋର ଯେଉଁ ପୂର୍ବରୁ ଯେତିକି ଭିଡ଼ିଓ ସବୁ କରିଛି, ପୂର୍ବରୁ ଭିଡ଼ିଓ ଯେତିକି କରିଛି, ଆପଣ ମଧ୍ୟ ତାକୁ ଦେଖିପାରିବେ। ତାହେଲେ ମୁଁ ରହୁଛି।